ଅନ୍ଲାଇନ୍ ପରୀକ୍ଷାକୁ ବିରୋଧ କରି ପିପିୟୁଟି ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସ୍ଥିତିରେ ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ ପରୀକ୍ଷା ଦେବାକୁ ଅସମର୍ଥ। କରୋନା ଯୋଗୁଁ ବିଭିନ୍ନ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅନ୍ଲାଇନ୍ ପାଇଁ ଆବଶ୍ୟକ ପଡ଼ୁଥିବା ଆନୁଷଙ୍ଗିକ ବ୍ୟବସ୍ଥା ସେମାନଙ୍କ ପାଖରେ ନାହିଁ। ବହୁ ଛାତ୍ରଛାତ୍ରୀ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ସେମାନଙ୍କ ନିକଟରେ ଲାପଟପ୍, ୱେବ୍ କ୍ୟାମେରା ଏପରିକି ସୁଦୃଢ଼ ଇଣ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ନାହିଁ। ସେମାନଙ୍କୁ ଏହି ସମସ୍ତ ସୁବିଧା ପାଇଁ କଲେଜକୁ ଆସିବାକୁ ପଡ଼ିବ, କିନ୍ତୁ ସଟ୍ଡାଉନ୍ ଘୋଷଣା ଏବଂ COVID-19 ନିୟମ ଯୋଗୁଁ କଲେଜ ଆସିବାରେ ସେମାନେ ଅସମର୍ଥ। ପରୀକ୍ଷା ପାଇଁ ନିର୍ଦ୍ଧାରିତ ହୋଇଥିବା ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ 100ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଅନ୍ଲାଇନ୍ରେ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀମାନେ ଅଭ୍ୟସ୍ତ ନୁହନ୍ତି, ଏଣୁ ପ୍ରଥମତଃ ସେମାନଙ୍କୁ ଏହି ପ୍ରକ୍ରିୟା ବୁଝିବାକୁ ସମୟ ଲାଗିବ। ଏପରି ପରିସ୍ଥିତିରେ ଅନ୍ଲାଇନ୍ରେ ପରୀକ୍ଷା ଦେବା ସେମାନଙ୍କ ପାଇଁ କଷ୍ଟକର ଅଟେ, ଏଣୁ ସମସ୍ତ ଛାତ୍ରଛାତ୍ରୀଙ୍କର ଇଣ୍ଟରନାଲ୍ ମାର୍କ ଏବଂ ପୂର୍ବ ସେମିଷ୍ଟାର ଫଳାଫଳକୁ ନେଇ ସେମାନଙ୍କୁ ଉକ୍ତ ଫଳାଫଳର 50% ମାର୍କ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀମାନେ ବିପିୟୁଟି ରେଜିଷ୍ଟ୍ରାର ହିମାଂଶୁ ଶେଖର ବେହେରାଙ୍କ ସହ ଆଲୋଚନା କରିଥିଲେ। ଡିପ୍ୟୁଟି ଷ୍ଟୁଡେଣ୍ଟ ଆମେ ଡିପ୍ୟୁଟିକୁ ବାରମ୍ବାର ଆମେ ଅନୁରୋଧ କରିସାରିଛୁ, ଇଭେନ୍ କି ଲେଟର୍ ଦେଇଛୁ ଆମେ ଆମେ ତାଙ୍କୁ ପ୍ରେସ୍ ମିଡ଼ିଆ ଜଣେଇଛୁ। ଜଣେଇଲା ପରେ ବି କିନ୍ତୁ ଆମର ଆଜି ଯାଏଁ କିଛି ସଲ୍ୟୁସନ୍ ବାହାରିଲାନି। ଗରିବ ଶ୍ରେଣୀର ପିଲାମାନେ ସେମାନେ ଏକ୍ଜାମ୍ ଦେଇପାରିବେନି। ଯେଉଁମାନେ ସବୁ ରହିଲେ ମାନେ ଆଦିବାସୀ ଅଞ୍ଚଳ ହୋଇଗଲା କି ଆମର ମୟୂରଭଞ୍ଜ, ବାରିପଦା, ସୁନ୍ଦରଗଡ଼, ଏମିତି ଯେଉଁ ଜାଗାରେ ସବୁ ଅଛନ୍ତି ସେଠାରେ ଇଣ୍ଟରନେଟ୍ ସ୍ପିଡ୍ ନାହିଁ, ତ ସେଥିରେ ବହୁତ ପିଲା ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମର ମେନ୍ ଡିଫେନ୍ସ ଥିଲା ଏଇ ଜାଗାରେ ଆସିକି ନା ଆମେ ବାରମ୍ବାର କହିସାରିଲା ପରେ ବି ଏଇ ଜିନିଷ ଗୁଡ଼ାକ କୌଣସି ପ୍ରତି ମାନେ ରେଜଲ୍ଟ ଆସୁନି ଆମ ପାଖକୁ କି ଆମେ ଏହାର ଆମେ ସଲ୍ୟୁସନ୍ ଏହା ଦେଲୁ ଇଏ ଦେଲୁ। ଏଥିରେ ବିପିଡ଼ି କର୍ତ୍ତୃପକ୍ଷ ଆଉ କଲେଜ ଆଉ ସରକାର କିଏ ଦାୟୀ ଆମେ କହିପାରିବୁନୁ, କିନ୍ତୁ ବିପିଡ଼ି କଲେଜ ପକ୍ଷ ଗଲାବେଳେ କହୁଛନ୍ତି ବିପିଡ଼ି ଦାୟୀ, କାରଣ ବିପିଡ଼ି ଆମକୁ ଦେଇଛନ୍ତି ଆମ ନୋଟିସ୍, ଆମେ ସେ ଫଲୋ କରିବୁ। ବିପିଡ଼ି ପାଖକୁ ଆସିଲେ କଲାବେଳେ ସେ କହିଲେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସି ଆମେ ସେଇଟା ଫଲୋ କରିବୁ। ଆମର ଏଗ୍ଜାମ୍ ଡାଇରେକ୍ଟର ସାର୍ କହୁଛନ୍ତି କି ଆମେ କିଛି ଜାଣିନୁ ଏ ବିଷୟରେ, ଆମ ହାତରେ କିଛି ନାହିଁ, ଆମେ କାହାକୁ କିଛି ହେଲ୍ପ କରିପାରିବୁନି ଏ ଜାଗାରେ। କିନ୍ତୁ ଶ୍ରୀ ବେହେରା କହିଥିଲେ ଯେ ଯାହା ସରକାର ନିର୍ଦ୍ଦେଶ ଜାରି କରିବେ ତାକୁ ପାଳନ କରିବା ବିପିୟୁଟିର ଦାୟିତ୍ୱ, ଏଣୁ ଯାହା ସମସ୍ୟା ରହିଛି ସେ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବାକୁ ଶ୍ରୀ ବେହେରା ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।